ଆଜି ବନେଇବା ପଖାଳର ସାଇଡ୍ ଡିସ୍। କ'ଣ କରୁଛ ଦିଦି? ଏଇଠି ଦେଖୁନୁ କେତେ ସାରା କଲରା ପତ୍ର ଗୁଡ଼ା ହେଇଛି। କଲରା ତ ଫଳିଲାନି, କେତେ ସୁନ୍ଦର କଲରା ପତ୍ର ହେଇଛି ଦେଖେ। ତାକୁ ନେଇଯିବା, ପିଠଉ କରିବା। ଆମର ଗଛରେ ହେଇଛି, ଆମେ କାହିଁ ଖାଇବାନି? ଫଳ ତ ହେଲାନି, ପତ୍ରକୁ ନେଇକି ଆମେ ପିଠଉ କରି ଖାଇବା। ଆଉ ଦେଖ କେତେ ସାରା ପତ୍ର। ଚାଲ, ଏବେ ଯିବା ପିଠଉ କରିବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଅଁଳିଆ କଅଁଳିଆ ପତ୍ର ହେଇଛି। ତାକୁ ଆମେ ଭଲ ଭାବରେ ଧୋଇଦେବା। ଏଠି ମୁଁ ଚାଉଳକୁ ଆଗରୁ ବତୁରେଇକି ରଖିଦି। ଚାଉଳ ଏବେ ବତୁରି ଯାଇଛି ଆମର। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର ନବା, ସେଥିରେ ଚାଉଳକୁ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ଅଦା ଦେଇଦେବା, ରସୁଣ, ଗୋଟେ ଚାମଚ ଜିରା ସୋରିଷ ମିଶେଇକି ଦେଇଦେବା, ଅଳ୍ପ ଟିକେ ପାଣି ଦେଇଦେବା। ତାକୁ ଏବେ ପେଷ୍ଟ କରିଦେବା। ଆମର ଏବେ ଭଲ ଭାବରେ ପେଷ୍ଟ କରିକି ନେଇ ଆସିଲି। ୟାକୁ ଏଇ ପାତ୍ରରେ ଢାଳିଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକେଇକି ତାକୁ ଭଲ ଭାବରେ ଗୋଳେଇଦେବା। ସହଜ ଆଉ ସିମ୍ପଲ ରେସିପି। ତାୱା ଆମର ଗରମ ହେଇଗଲାଣି। ତାୱାରେ ତେଲ ପକେଇକି ଅଳ୍ପ ଟିକେ ସୋରିଷ ପକେଇଦେବା। ଏବେ ଆମେ ପତ୍ର ଗୁଡ଼ାକୁ ଏଇଭଳି ଭାବରେ ଏମିତି ଗୋଟେ ଉପରେ ଗୋଟେ ରଖିକି, ଗୋଟେ ରଖିଲେ ଯେହେତୁ ପତଳା ବେଶୀ ହେଇଯିବ, ତେଣୁକରି ଏମିତି ଗୋଟେ ଉପରେ ଗୋଟେ ରଖିକି ଦୁଇଟି ତିନୋଟି ଲେଖେ ପତ୍ର ଏମିତି ବ୍ୟାଟରରେ ବୁଡ଼େଇ ଦେବା। ଏଇଭଳି ଭାବରେ ବୁଡ଼େଇ ଦେବେ। ଏଭଳି ଭାବରେ ରଖିବେ। ଟିକେ ଧଳା ରାଶି ଆଡ୍ କରିଦେବେ। ଏବେ ଆମେ ଲେଉଟେଇ ଦେବା। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ଆପଣମାନେ ବି ଏମିତି ଘରେ ପ୍ରସ୍ତୁତ କରନ୍ତୁ। ଇଜି ଆଉ ସହଜ ପଖାଳର ସାଇଡ୍ ଡିସ୍, ଆଉ ଦେହ ପାଇଁ ବି ବହୁତ ଭଲ। କଲରା ଖାଆନ୍ତୁ କିମ୍ବା କଲରାର ପତ୍ର ଖାଆନ୍ତୁ, ଯାହା ବି ଖାଇଲେ ଦେହ ପାଇଁ ବହୁତ ହିତକର। ଆପଣମାନଙ୍କୁ ମୋର ଏଇ ସହଜ ଆଉ ଇଜି ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ।